ଫନି ବାତ୍ୟାରେ ହୋଇଥିବା କ୍ଷୟକ୍ଷତି ଭରଣା ପାଇଁ ସମ୍ପ୍ରତି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ଚାଲିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ 51,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପ୍ରଦାନ କରାଯାଇଛି। ସଂଗଠନର ସଭାପତି ଅଜୟ କୁମାର ବିଶ୍ୱାଳ, ସମ୍ପାଦକ ରଞ୍ଜନ ବାଗ ଓ ଉପଦେଷ୍ଟା ରାଜେନ୍ଦ୍ର ଚାଟାର୍ଜୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ ଏହି ରାଶି ପ୍ରଦାନ କରିଥିଲେ। ବାତ୍ୟା ପ୍ରପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇବା ସହ ସେମାନଙ୍କ ପୁନର୍ବସତି ପାଇଁ ସବୁ ମହଲରୁ ସହଯୋଗର ହାତ ବଢ଼ାଇବାକୁ ସଂଗଠନର କର୍ମକର୍ତ୍ତାମାନେ ଆହ୍ୱାନ ଜଣାଇଛନ୍ତି। ଆମର ବ୍ୟବସାୟୀ ସଂଘ ତରଫରୁ ଯେଉଁ ଆମେ ଆଜି ଚେକ୍ ଦେଉଛୁ, ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଦେଶବାସୀଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି କରିବା ଏବଂ ଦେଶବାସୀ ସମସ୍ତଙ୍କୁ ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁ ଯେ ଯେତେବେଳେ ଦେଶ ପ୍ରତି କୌଣସି ବଡ଼ ବିପଦ ଆସୁଛି, ସେତେବେଳେ ଯଦି ଆମେ ସମସ୍ତେ ସମ୍ମିଳିତ ଭାବେ ମିଳିତ ଭାବେ ଆମେ ଯଦି ବିପଦକୁ ମୁକାବିଲା କରିବାର ମନୋବୃତ୍ତି ରଖିବା, ତାହେଲେ ମୁଁ ମନେ କରେ ଦେଶ ପ୍ରତି ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଦେଶରେ ଯଦି ସମସ୍ତେ ଭାବିବା ଏଇଟା ଦେଶ ପାଇଁ ବିପଦ ନୁହେଁ, ଏଇଟା ମୋ ପରିବାର ପାଇଁ ବିପଦ, ଯେତେବେଳେ ଆମ ପରିବାର ପ୍ରତି କିଛି ବିପଦ ଆସୁଛି, ଆମେ ରାତି 12 ଗୋଟେ 2 ବେଳେ ଆମେ ଲୋକଙ୍କୁ ହସ୍ପିଟାଲକୁ ନେଇକି ଯାଉ, ସେଇଭଳି ଭାବରେ ଯେତେବେଳେ ଦେଶ ପ୍ରତି ଏକ ମହାମାରୀ ଏବଂ ବିପଦ ଆସୁଛି, ସେତେବେଳେ ଆମେ ଯଦି ସେହି ପ୍ରକାର ମନୋଭାବ ଦେଖାଇବା, ତାହେଲେ ମୁଁ ମନେ କରେ ଦେଶରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଦେଶକୁ କିଛି ଜଣାପଡ଼ିବ ନାହିଁ ଏବଂ ଦେଶକୁ ସେ ବୋଝ ନେବା ପାଇଁ ପଡ଼ିବନି। ଦ୍ୱିତୀୟ କଥା ହେଉଛି, ଆମେ ଦେଖିଛୁ ତିତିଲି ପାଖରୁ ଆରମ୍ଭ କରିକି ଯେତେ ସବୁ ହେଇଛି ଆଜି ବାତ୍ୟା, ସେ ବାତ୍ୟା ଏବଂ ଏ ବାତ୍ୟା ଭିତରେ ଫରକ ହେଉଛି, ଏଇଟା ଗୋଟେ ପୁରା ଏକଦମ ସମତୁଲ କରିଦେଇଛି, ଅର୍ଥାତ୍ ଡିଭାଷ୍ଟେସନ୍ ଏମିତି ହେଇଛି ଯେ ଆପଣ ଦେଖିବେ ଗୋଟେ ଗୋଟେ ଗାଁ ଏକଦମ ନିଶ୍ଚିନ୍ନ ହେଇଯାଇଛି ଏବଂ ଦେଖିବେ ଖାଲି ଗଛ ଖୁଣ୍ଟି ଏଗୁଡ଼ା ସବୁ ପଡ଼ିଛି। ତେଣୁ ଏଇ ଯେଉଁ ଡିଭାଷ୍ଟେସନ୍, ଏଥିରେ ଆମେ ସମସ୍ତଙ୍କୁ ସମବେଦନା ଦେବା ପାଇଁ ଚାହୁଁ, ଯେଉଁମାନେ ପୀଡ଼ିତ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଏଥିରେ ପୀଡ଼ିତ ଅଛନ୍ତି ଫନିରେ, ଆମେ ସମସ୍ତଙ୍କୁ ତାଙ୍କ ପରିବାରକୁ ଆମେ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେତେ ଜଲ୍ଦି ସେମାନେ ରିଲିଫ୍ ହେବେ ବା ଯେତେ ଜଲ୍ଦି ସେମାନେ ସ୍ଥିତାବସ୍ଥାକୁ ଫେରି ଆସିବେ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମେ ତରଫରୁ ଆଜି 51,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଦିଆଗଲା ଯେ ବନ୍ୟା ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ। ସେ ଇଏ ଏକ ବ୍ୟବସାୟୀ ସଂଘର ନୂଆ କଥା ନୁହେଁ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ଭାରତ ବର୍ଷ ଯେକୌଣସି ରାଜ୍ୟର ବ୍ୟବସାୟୀ ସଂଘ ତରଫରୁ ଆମେ ଆମର ଗୁଣ୍ଡିଚି ମୂଷା ଭଳି ଯେଉଁ ଆମେ ଯେଉଁ ବ୍ୟବସାୟୀମାନେ ଆମ ନିଜ ପାଇଁ ନୁହେଁ, ଆମର ମଧ୍ୟ ସାମାଜିକ ଅଙ୍ଗୀକାରବଦ୍ଧତା ଅଛି, ସମାଜରେ ଯେତେବେଳେ ଏଇ ଦୈବ ଦୁର୍ବିପାକ ହେଇଛି ଆମେ ସେତେବେଳେ ସେମାନଙ୍କ ପାଖକୁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଆମେ ସାହାଯ୍ୟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ଆଜି ଏହି ଅବସରରେ ମୁଁ କହିବାକୁ ଚାହେଁ, ଆମେ ଯିଏ ଯେଉଁ ସ୍ତରରେ ଅଛୁ, ଓଡ଼ିଶାରେ ଏଇ ଯେଉଁ ବିପର୍ଯ୍ୟୟ ହେଇଛି, ବାତ୍ୟା ହେଇଛି, ଆମେ ସମସ୍ତେ ଯିଏ ଯେଉଁ ସ୍ତରରେ ଥାଉ ନାହିଁ 10 ଟଙ୍କା ବି ହେଉ ସାହାଯ୍ୟ କରିବା ଦରକାର ଏବଂ ସେମାନଙ୍କ ମୁହଁରେ କିଭଳି ହସ ଫୁଟିବ ଏବଂ କିଭଳି ଓଡ଼ିଶାକୁ ଆଉ ଥରେ ପୁନର୍ନିର୍ମାଣ କରାଯିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର। ଜିଲ୍ଲାପାଳଙ୍କୁ ଅର୍ଥରାଶି ପ୍ରଦାନ ବେଳେ ସହଦେଫୁଣ୍ଡା ବଣିକ ସଂଘର ସମ୍ପାଦକ ମାନିକ ଚକ୍ରବର୍ତ୍ତୀ, ଓଭରବ୍ରିଜ୍ ପିଲର ଆସୋସିଏସନ୍ର ସହସମ୍ପାଦକ ଅଜୟ କୁମାର ମହାପାତ୍ର, ପବନ ସାହା, କେ ରାଜାରାଓ, ନ୍ୟୁ ମାର୍କେଟ ସଂଘର ମନ୍ମଥ ଦାସ, ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସର ସମ୍ପାଦକ କୃଷ୍ଣଚନ୍ଦ୍ର ସାହା, ମତିଗଞ୍ଜ ଘୋଷ ମାର୍କେଟ ବିପଣୀ ଉନ୍ନୟନ କମିଟିର ସହସମ୍ପାଦକ ରଞ୍ଜନ କୁମାର ଭୂୟାଁ, ଶରତ କୁମାର ନାୟକ, ଅରୁଣ କୁମାର ଦାସ, ଭାଗିରଥୀ ବେହେରା, ପୂର୍ବତନ କାଉନ୍ସିଲର ଶମ୍ଭୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟବସାୟୀ ସଂଘର ଏହି ବଦାନ୍ୟତାକୁ ନେଇ ଜିଲ୍ଲାପାଳ ଶ୍ରୀ ରାଉତ ଭୂୟସୀ ପ୍ରଶଂସା କରିବା ସହ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଫନି ପୀଡ଼ିତଙ୍କ ପୁନରୁଦ୍ଧାର ପାଇଁ ଅଦ୍ୟାବଧି ବାଲେଶ୍ୱର ଜିଲ୍ଲାରୁ 13 ଲକ୍ଷ ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପ୍ରଦାନ କରାଯାଇଥିବା ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଥିଲେ। ଜିଲ୍ଲାର ବିଭିନ୍ନ ସଂଗଠନ ଓ ବଦାନ୍ୟ ବ୍ୟକ୍ତିଙ୍କ ଏହିଭଳି ସହଯୋଗ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇଛି ବୋଲି ସେ ଆଶା ପ୍ରକାଶ କରିଥିଲେ। ତ ଯେଉଁ ଫନି ବାତ୍ୟା ହେଲା ପରେ ଓଡ଼ିଶାରେ ଯେଉଁ ପ୍ରଭୂତ କ୍ଷତି ହେଇଛି ବିଭିନ୍ନ ଅଞ୍ଚଳରେ, ସେଥିପାଇଁ ଆମେ ଅପିଲ୍ କରିଥିଲୁ ସମସ୍ତଙ୍କୁ, ଜନସାଧାରଣ ପାଖରୁ ଆରମ୍ଭ କରିକି ଅଫିସ୍ ସବୁ ସମସ୍ତଙ୍କୁ ନିବେଦନ କରିଥିଲୁ। ଯାହା ହଉ, ଏପର୍ଯ୍ୟନ୍ତ ମୋ 13 ଲକ୍ଷ ଟଙ୍କା ମୁଁ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତି ସମସ୍ତଙ୍କଠୁ ପାଇଛି। ପାଇଲା ପରେ ଆମେ ଆଜି ତାକୁ ପଠାଇଛୁ, ପୁଣି ଆଜି ମଧ୍ୟ ଯେ ପାଇଛୁ ଆମେ ମଧ୍ୟ ଦେଉଛନ୍ତି, ଆଜି ଦେଲେ ବାଲେଶ୍ୱର ଯେଉଁ ବ୍ୟବସାୟୀ ସଂଘ ମଧ୍ୟ ହେଲେ ତାଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି। ଏବଂ ଏମିତି ଯେ ସରକାରଙ୍କୁ ଯେଉଁ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡକୁ ସବୁ ଦାନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ନିବେଦନ କରିବି।
ସେହିପରି ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଫୋନି ବାତ୍ୟା କ୍ଷତିଗ୍ରସ୍ତଙ୍କ ସହାୟତା ଉଦ୍ଦେଶ୍ୟରେ 10,500 ଟଙ୍କାର ଅର୍ଥରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପ୍ରଦାନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲଙ୍କ ନେତୃତ୍ୱରେ ଏସ୍ଡିଆଇପିଆର୍ ଦୀପକ ସାହୁ, ପୁରୁଷୋତ୍ତମ ସେଠି, ଚିତ୍ତରଞ୍ଜନ ଦାସ, ରାହୁଲ ସିଂ, ସତ୍ୟସାଗର ମଣ୍ଡଳ ପ୍ରମୁଖ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ କରି ଏହି ରାଶି ପ୍ରଦାନ କରିଥିଲେ। କର୍ମଚାରୀମାନେ ନିଜ ସାମର୍ଥ୍ୟ ଅନୁଯାୟୀ ଏହି ଅର୍ଥ ସଂଗ୍ରହ ସହ ସହଯୋଗର ହାତ ବଢ଼ାଇଥିବାରୁ ଜିଲ୍ଲାପାଳ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।